32 ପୃଷ୍ଠାରେ ପଢ଼େଇ ଦେଇଥିଲି କେଉଁ ଜୀବମାନେ କ'ଣ ଖାଆନ୍ତି, କେତେ କେତେ ଜୀବମାନେ। ଆଜି ପଢ଼େଇବା କୀଟପତଙ୍ଗ ଖାଉଥିବା ଜୀବ। କେଉଁ କେଉଁ ଜୀବମାନେ କୀଟପତଙ୍ଗ ଖାଆନ୍ତି ନା ବୁଢ଼ିଆଣୀ, ଝିଟିପିଟି, ବେଙ୍ଗ, ଏମାନେ ସବୁ କ'ଣ ନା ଛୋଟ ଛୋଟ କୀଟପତଙ୍ଗକୁ ଖାଇଥାନ୍ତି। ତାପରେ ଫୁଲରୁ ରସ ଖାଉଥିବା ପତଙ୍ଗ, ତୁମେମାନେ ତ ଜାଣିଛ, ମହୁମାଛି ଗୋଟେ ମହୁ ସଂଗ୍ରହ କରି ଖାଏ ଫୁଲରୁ। ପ୍ରଜାପତି, ଏମାନେ କ'ଣ କରନ୍ତି ନା ଫୁଲରୁ ମହୁ ସଂଗ୍ରହ କରି ଖାଇଥାନ୍ତି। ତାପରେ ସବୁ ପ୍ରକାର ଖାଦ୍ୟ ଖାଉଥିବା ଜୀବ ବା ସର୍ବଗ୍ରାସୀ ପ୍ରାଣୀ ବୋଲି ତାକୁ କୁହାଯାଏ। ସବୁ ପ୍ରକାର ଜୀବ ଖାଆନ୍ତି ଯେଉଁମାନେ, ତାକୁ କ'ଣ କୁହାଯାଏ ନା ସର୍ବଗ୍ରାସୀ ପ୍ରାଣୀ। କୁକୁର ଗୋଟିଏ ସର୍ବଗ୍ରାସୀ ପ୍ରାଣୀ। ସେ କ'ଣ ଖାଏ? ଯାହା ବି ଆମେ ଦେବା, ଭାତ, ମାଛଠୁ ଆରମ୍ଭ କରିକି ମାଂସଠୁ ଆରମ୍ଭ କରି ସବୁ କିଛି ଖାଏ। କାଉ, କୁକୁଡ଼ା, ଗୁଣ୍ଡୁଚି ମୂଷା, ଏମାନେ ମାଂସ, ଫଳ, ଶସ୍ୟଦାନା, କ୍ଷୀର ଇତ୍ୟାଦି ସବୁ ପ୍ରକାରର ଖାଦ୍ୟ ଖାଆନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ସର୍ବଗ୍ରାସୀ ପ୍ରାଣୀ ବୋଲି କୁହାଯାଏ। ପିଲାମାନେ, ଜୀବମାନଙ୍କର ଶରୀର ଗଠନ ବିଷୟରେ ପଢ଼େଇଲି ଏବଂ କେଉଁ ଜୀବ କ'ଣ ଖାଦ୍ୟ ଖାଆନ୍ତି ସେଇ ବିଷୟରେ ଆଜି ଆମେ ଜାଣିଲେ। ତାପରେ ପିଲାମାନେ, ଆଜି ପ୍ରଶ୍ନ ଉତ୍ତରଟି କରିବା। ଦେଖ, ଏକ ନମ୍ବର ଦେଇଛି, ବଡ଼ ଜୀବ ତିନୋଟିର ନାମ ଲେଖ। କ'ଣ କ'ଣ ନା ଗୋଟେ ହେଲା ତିମି ମାଛ ବଡ଼, ହାତୀ ଗୋଟେ ବଡ଼, ସେଭଳି ଆଉ ଗଣ୍ଡା, ଏଗୁଡ଼ିକ ହେଲେ କ'ଣ ନା ବଡ଼ ଜୀବ। ଅଧିକ ଗୋଡ଼ ଥିବା ଜୀବ କ'ଣ ନା ତେଲୁଣି ପୋକ ଗୋଟେ, ବିଛା ଗୋଟେ। ପିଲାମାନେ, ବିଛା ଦେଖିଛ? ତାପରେ କଙ୍କଡ଼ା ବିଛା, ଏମାନଙ୍କର କ'ଣ ଥାଏ ନା ଅଧିକ ଗୋଡ଼ ଥାଏ। ଜମା ଗୋଡ଼ ନଥିବା ଦୁଇଟି ଜୀବ ହେଲା କ'ଣ ନା ସାପ ଗୋଟେ, ପିଲାମାନେ ସାପ ଦେଖିଛ, ଆଉ ଗୋଟେ ଜିଆ। ଏମାନଙ୍କର କ'ଣ ଥାଏ ନା ଜମା ହେଲେ ଗୋଡ଼ ନଥାଏ। ତାପରେ ଜୀବମାନେ ଖାଦ୍ୟ କାହିଁକି ଖାଆନ୍ତି? କାହିଁକି ଖାଦ୍ୟ ଖାଆନ୍ତି ନା ଜୀବମାନେ ବଞ୍ଚିବା ପାଇଁ, ବଢ଼ିବା ପାଇଁ ଆଉ କାର୍ଯ୍ୟ କରିବା ପାଇଁ ଖାଦ୍ୟ ଖାଇଥାନ୍ତି। ସର୍ବଗ୍ରାସୀ ପ୍ରାଣୀ କାହାକୁ କୁହାଯାଏ ନା କୁକୁର, କାଉ, କୁକୁଡ଼ା, ଗୁଣ୍ଡୁଚି ମୂଷା। କାହାକୁ କୁହାଯାଏ ନା ଯେଉଁମାନେ ସବୁ ପ୍ରକାରର ଖାଦ୍ୟ ଖାଇଥାନ୍ତି, ସେମାନଙ୍କୁ ସର୍ବଗ୍ରାସୀ ପ୍ରାଣୀ କୁହାଯାଏ। ମୃତ ପ୍ରାଣୀକୁ ଖାଉଥିବା ପାଞ୍ଚଟି ଜୀବର ନାମ ଲେଖ। ମୃତ ପ୍ରାଣୀକୁ କିଏ ଖାଏ ନା କାଉ ଖାଏ, ଚିଲ ଖାଏ, ଶାଗୁଣ ଖାଏ, ଛଞ୍ଚାଣ ଖାଏ, କାଉ ଖାଏ। ଏମାନେ କ'ଣ ଖାଆନ୍ତି ନା ମୃତ ଜୀବ ବା ପ୍ରାଣୀମାନଙ୍କୁ ଖାଇଥାନ୍ତି। ତାପରେ ପିଲାମାନେ, 5 ନମ୍ବର, ଭୁଲ ଠିକ ବା ଠିକ ଚିହ୍ନ ଦିଅ। ମୂଷା ଘାସ ଖାଏ, ଠିକ ନା ଭୁଲ? ମୂଷା ଘାସ ଖାଏ, ଭୁଲ। ବାଘ ଶିକାର କରି ଖାଏ, ଠିକ। ଠେକୁଆ ପନିପରିବା ଖାଏ, ଠିକ। ବିଲୁଆ ମୃତ ପ୍ରାଣୀକୁ ଖାଏ, ଠିକ। ପାରା ଦାନା ଖାଏ, ଠିକ। ତାପରେ ସ୍ତମ୍ଭ ମିଳନ ପିଲାମାନେ କରିବା। ଗୋଟେ ପଟେ ଦେଖ, ନାହୁଡ। ନାହୁଡ କାହାର ଅଛି? ବିରୁଡ଼ିର। ଶୁଣ୍ଢ, ଶୁଣ୍ଢ କାହାର ଅଛି? ଶୁଣ୍ଢ ଉଇର ଅଛି। ଛଅଟି ଗୋଡ଼ ଥିବା ପ୍ରାଣୀ ହେଲା ଉଙ୍କୁଣି। ଚାରୋଟି ଗୋଡ଼ ଥିବା ପ୍ରାଣୀ ହେଲା କ'ଣ ନା ଚାରୋଟି ଗୋଡ଼ ଥିବା ପ୍ରାଣୀ। ତାପରେ ଡେଣା ଥିବା ପତଙ୍ଗ, ଡେଣା ନଥିବା ପତଙ୍ଗ, ସର୍ବଗ୍ରାସୀ ପ୍ରାଣୀ, ମୃତ ପ୍ରାଣୀ। ଏଗୁଡ଼ିକ ତୁମେମାନେ ପିଲାମାନେ ଗାର ଟାଣିବ। କେତେକ ପଶୁର ଚିତ୍ର ଖାତାରେ ଲଗାଅ। ତୁମମାନଙ୍କ ଖାତାରେ କ'ଣ କରିବ? ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବ ଏବଂ କ'ଣ କରିବ ନା ଖାତାରେ କେତେ ଗୁଡ଼ିଏ ପଶୁର ଚିତ୍ର କରିକି ଲଗେଇବ। କେତେକ ପକ୍ଷୀର ଚିତ୍ର ଖାତାରେ ଲଗା। କେତେ ଗୁଡ଼ିଏ ପକ୍ଷୀର ମଧ୍ୟ ଚିତ୍ର ଖାତାରେ ଲଗେଇବ। ପିଲାମାନେ, ବିଷୟଟିକୁ ଭଲ ଭାବରେ ପଢ଼ିବ ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଖାତାରେ ଲେଖିବ ଆଉ ମନେ ରଖିବ।